ବାରବନ୍ତୀରେ ବ୍ୟାସନଗର ସାମାନ୍ୟ ବର୍ଷାରେ ହାଲ ବେହାଲ ଅସ୍ତବ୍ୟସ୍ତ ହେଲେଣି ସହରବାସୀ। ରାଜ୍ୟ ସରକାର ସହରାଞ୍ଚଳର ଯେଉଁ ବିକାଶର କଥା କହୁଛନ୍ତି ଏହି ହେଉଛି ତାର ବାସ୍ତବ ଚିତ୍ର। ଦେଖନ୍ତୁ କେମିତି ଲୋକେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାଆସ କରୁଛନ୍ତି। ଘର ଭିତରେ ପାଣି, ବାହାରେ ବି ପାଣି, ଯେଉଁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ଏହି ହେଉଛି ବ୍ୟାସନଗର ସହରର 25 ନମ୍ବର ୱାର୍ଡ। କେବଳ ଏହି ଗୋଟିଏ ୱାର୍ଡ ନୁହେଁ, ପୁରା ସହରର ଅବସ୍ଥା ସମାନ, ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଡ୍ରେନେଜ୍ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଲୋକେ। ଯଦି ଖୁବ୍ ଶୀଘ୍ର ବ୍ୟାସନଗରର ଡ୍ରେନେଜ୍ ବ୍ୟବସ୍ଥା ନ କରାଯାଏ ତେବେ ଆଗାମୀ ଦିନରେ ଏକ ଗଣ ଆନ୍ଦୋଳନ ପାଇଁ ସଜବାଜ ହେଲେଣି ସହରବାସୀ। ଇଏ ହେଉଛି ଦୀର୍ଘ ଦିନର ସମସ୍ୟା, ତେଣୁ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଡାକ୍ତରଖାନା ଯିବା ପାଇଁ ଯାଇପାରୁନୁ, ଆମ୍ବୁଲାନ୍ସ ଡାକିଲେ ମଧ୍ୟ ଆମ୍ବୁଲାନ୍ସ ଆସିକି ଆମ ପାଖକୁ ଯାଇ ପହଞ୍ଚି ପାରୁନି। ରାସ୍ତା ଅସୁବିଧା ପାଇଁ ଯିବ କେମିତି, ସିଏ ଯାଇପାରୁନି, ଯାହାଫଳରେ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ହଁ, ସମସ୍ତେ ଆସିଛନ୍ତି, ଦେଖିଛନ୍ତି, ଦେଖିକି ଯାଇଛନ୍ତି, କିଛି ହେଇପାରୁନି। ଟିକିଏ ପାଣି ହେଲା ବେଳକୁ ଘର ଦ୍ୱାରା ପାଣି ପଶିଯାଉଛି, ଆମେ ବାହାରି ପାରୁନୁ ଘରୁ। ମ୍ୟୁନିସିପାଲିଟି କିଛି ସବୁ କିଛି ବ୍ୟବସ୍ଥା କଲା, ଦୌଡ଼ି ଦୌଡ଼ି ଆମ ଗୋଡ଼ରୁ ଜୋତା ଛିଡ଼ିଗଲାଣି, କିନ୍ତୁ ତାର କୌଣସି ପ୍ରତିକାର କରୁନାହାନ୍ତି। ସେ କହିଯାଉଛନ୍ତି କିଛି କରୁନାହାନ୍ତି, ମେନ୍ କଥା ଘରେ ପାଣି ପଶୁଛି ଆଉ। ସରକାରକୁ ଅନୁରୋଧ କରୁଛୁ, ଡ୍ରେନ୍ ବ୍ୟବସ୍ଥା କରନ୍ତୁ, ଯେମିତି ସୁବିଧା ହେବ ଆଉ। ବର୍ଷେ କି ଦୁଇ ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଭୋଗୁଛନ୍ତି ସହରବାସୀ। ଇସ୍ପାତ ରାଜଧାନୀର ମାନ୍ୟତା ପାଇଥିବା କଳିଙ୍ଗନଗରର ମୁଖଶାଳା ହେଉଛି ବ୍ୟାସନଗର ସହର। ସେପଟେ ପୌର ନିର୍ବାହୀ ଅଧିକାରୀ କହିଛନ୍ତି ସହରରେ ଡ୍ରେନେଜ୍ ସମସ୍ୟା ବଡ଼ ଜଟିଳ ଅଛି ଏବଂ ତାହାର ଅନୁଧ୍ୟାନ ଚାଲିଛି, ଖୁବ୍ ଶୀଘ୍ର ଡ୍ରେନେଜ୍ ସମସ୍ୟାର ସମାଧାନ ହୋଇଯିବ। ଆଉ ଅଣ୍ଟେ ପାଣିରେ ଯିବା ଆସିବା କରୁଛୁ ପଶିକି, ଆଉ ଛୁଆପିଲା ତ ସବୁ ଘରେ ବନ୍ଦ, କ'ଣ ସରକାରଙ୍କୁ କହିବୁ? ଆଉ ସରକାର ତ ଏଇ କେମିତି ପାଣିଟା ପାସ୍ କରିଯିବ, ଆମେ ଆମେ ଟିକେ ଯିବୁ ସୁକୁଲାରେ। ସେଇ ଡ୍ରେନେଜ୍ ସମସ୍ୟାର ସମାଧାନ କରିବା ପାଇଁ ଆମେ ଗୋଟିଏ DPR ବର୍ତ୍ତମାନ ପ୍ରସ୍ତୁତ କରିବା ପାଇଁ ଗୋଟିଏ ପୁନେ କମ୍ପାନୀ ଦେଇଛୁ, ସେ ବର୍ତ୍ତମାନ ପ୍ରସ୍ତୁତ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଶା କରୁଛୁ ବହୁତ ଜଲ୍ଦି DPR ଦେଲା ପରେ ସରକାରଙ୍କ ଠାରୁ ଆମେ ଅନୁଦାନ ପାଇବା। ଅନୁଦାନ ପାଇଲା ପରେ ଏ ଡ୍ରେନେଜ୍ ସମସ୍ୟା ଆମ ସହରରେ ଆଉ ରହିବ ନାହିଁ। ବର୍ଷାରେ ବେହାଲ ବ୍ୟାସନଗର, ଏଠି ପ୍ରଶ୍ନ ଉଠୁଛି ସହରର ଏଭଳି ସମସ୍ୟା ପାଇଁ ଦାୟୀ କିଏ, କେବେ ସୁଧୁରିବ ବ୍ୟାସନଗରର ଜଳବନ୍ଦୀ ଅବସ୍ଥା। ଯାଜପୁର କୋରେଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।